এই আসনি ମୋ ଘରକୁ আসନି କହୁଛି ଆସିଲେ କାମୁଡି ଦେବି କିନ୍ତୁ ସାଇଜ ଦେଖି କଥା କହ ଏଣ୍ଡୁଅ କୋଉଠି କର ପାଦରେ ଦୋଳିକି ଚେପା କରିଦେବି। ଏଇ ହଟ୍ ବାଳ ରହିଯା। କଣ କହିଲୁ ଚିଡ଼ା ଶଳା କଣ କହିଲୁ? ହଟ୍ ଶଳା ଦୂରେଇ ଯା ମୋ ଆଖି ସାମ୍ନାରୁ ନହେଲେ ପାଦରେ ଦୋଳିକି ଚକଟି ଆଳୁ ଭର୍ତ୍ତା କରିଦେବି। देख मोसो लागनी कोई दउची କାଇଁ କଣ କରିବୁ ତୁ? तेज बंडो कोई तो डिस्टर्ब करनी ବାଳ କରିବୁ ମୋର। तेज खाली डिस्टर्ब करूची जाऊन एठू। ହଁ ତୁ ମତେ ଗାଳି ଦେଲୁ ବାଳ। हां बायो देली जान एठू डिस्टर्ब करनी। ତୁ ମତେ ଗାଳି ଦେଲୁ କିପରି? ମୁଁ ତ ବଡ ଭାଇ। डिस्टर्ब कले एई भलिया देबी। ଅଧିକା ମୁହଁ ପଡି ଯାଇଛି ନା ମାରିବି ଗୋଟେ ଗାଣ୍ଡି କୋଇଟା। साला घोसरे छुआ साला कुकुर सब बेले खाली मो पचरे लागबो। ए बहुत बड़ पुकु टिके बुझा ना सब बेले मो गांडी रे लागुची। ତୁ କଣ ପାଇଁ ତ ସବୁ ଖାଇବା ଆଜି ମୁଁ ଖାଇଦେବି। ହଟ୍ ମାରିବି ଗୋଇଠି ଶଳା ବାଜିଲାନି ବାଳ। ହଟ୍ ବାଳ। ଗାଣ୍ଡି ମାତଲା। ତମେ ସବୁ କଣ ପାଇଁ ମାଡଗୋଳ କରୁଛ? ଆଉ ଥରେ କର ମୁଁ ଦେଖିବାକୁ ପାଇଲିନି। ପାଗଳଟା ନା କଣ? କାଇଁ ରେ କଣ ହେଲା? ତୁ ଆସି ମାଡଗୋଳ ବନ୍ଦ କରିବୁ ନା ଆହୁରି ମାଡଗୋଳ କରିବାକୁ କହୁଛୁ? ଦେ ତୁ ତ ମଜାଟା ଶେଷ କରିଦେଲୁ। ଭାବିଥିଲି ପପକର୍ନ ଆଣି ବସିକି ତମ ମାନଙ୍କ ମାଡଗୋଳ ଦେଖିବି ଆଉ ଦେଖିବାକୁ ପାଇଲିନି। ଏ ଭାଇ ଏଇଠୁ ତୋର କଣ ଝାଡା ଗନ୍ଧ ବାହାରୁଛି? ହଁ ଏଇଠୁ କି ପଚା ଗନ୍ଧ ଯା ଏଇ ଝାଡ ମାନେ କଣ? ଯା ବଡ ଦିକା କି ଦୁର୍ଗନ୍ଧ ଇସ୍ ନାକ ଫାଟି ଯାଉଛି ଗନ୍ଧ। ଆରେ ସେ କିଛି ନୁହଁ, ଝାଡା ଫେରିଲା ବେଳେ ଗୋଡରେ ଝାଡା ଟିକେ ପଡି ଯାଇଥିଲା। ଆଉ ମୁଁ ସେଇ ଗୋଡ ଧରି କାମୁଡିଥିଲି। ଇସ୍ ଛି।